ବିଲଙ୍କା ରାମାୟଣ ଲକ୍ଷଶିରା ତପସ୍ୟା। ଏଥୁ ଅନ୍ତେ ହିମବନ୍ତ ରାଜାର ଦୁଲଣୀ ବୋଲନ୍ତି ଯେ କର ଯୋଡ଼ିଆ ହେ ଶୂଳ ପାଣି। କହିବା ଅପୂର୍ବ ଏହି ରାମାୟଣ କଥା କେମନ୍ତେ କରିଲା ତହୁଁ ଦୈତ୍ୟ ଲକ୍ଷ ମଥା। ଶଙ୍କର ବୋଇଲେ ତୁ ଗୋ ଶୁଣ ସାବଧାନେ ଅତି ଆନନ୍ଦ ଦନୁଜ ପୁତ୍ର ଦରଶନେ। ଦିନୁ ଦିନ ବଢ଼ିଲା ସେ ଶଶୀ କଳା ପ୍ରାୟ ମହାନନ୍ଦ ହେଉଥାଏ ସେ ବିଲଙ୍କା ରାୟ। ଏମନ୍ତ ଯୁବା ହୋଇଲେ ସେହି ପୁତ୍ର ଦୁଇ ଅସ୍ତ୍ରଶସ୍ତ୍ର ବିଦ୍ୟା ଶିଖି ବଳବନ୍ତ ହୋଇ। ରାଗ ଅହଙ୍କାର ବହି ଦୁଷ୍ଟ ବୁଦ୍ଧି ହେଲେ ଗୁରୁ ଗୌରବ ସେହି କିଛି ନ ମାନିଲେ। ନିବାତ କବଚ ବଂଶେ ଥିଲା ଏକ ଦୈତ୍ୟ ହିରଣ୍ୟ କବଚ ନାମେ ମହାବଳବନ୍ତ। ତାହାର ଦୁହିତା ନାମ ଅଟେ କୁଣ୍ଡୋଦରୀ ତା ନିମନ୍ତେ ଲକ୍ଷଶିରା ପୁତ୍ରକୁ ସେ ବରି। ସହସ୍ର ଶିରା ରାବଣ ହେଲା ତାକୁ ବିଭା ଅସୁର କୂଳେ ସୁନ୍ଦରୀ ପାଉଅଛି ଶୋଭା। ରୂପ ଦେଖିଣ ସହସ୍ର ଶିରା ହେଲା ତୋଷ ଦୁହିତା ଦେଇ ଶରଣ ପଶିଲା ରାକ୍ଷାସ। ଏମନ୍ତେ ସହସ୍ର ଶିରା ତାକୁ ବିଭା ହୋଇ ମତ୍ତ ଗର୍ବେ ବଳେ ପର ନାରୀଙ୍କି ହରଇ। ଲକ୍ଷେ ରାଣୀ ଆଣି ସେହି ରଖିଲା ମନ୍ଦିରେ ସୁନ୍ଦ ଉପସୁନ୍ଦ ନାମେ ବେନି ଯେ ଅସୁରେ। ତାହାଙ୍କ କୋଳରେ ଜାତ ଦୁଇ ଗୋଟି ସୂତା ସରସେନୀ ବୀରସେନୀ ନାମ ଦେଲେ ପିତା। ଯୁବତୀ ହୁଅନ୍ତେ ଦେଖି ସେହି ଦୁଇ ଭାଇ ବିଚାରିଲେ ତ୍ରିଶିରାକୁ ବିଭା ଦେବା ନେଇ। ଏମନ୍ତ ବିଚାରି ତାକୁ ଘେନି ଗଲେ ବରି ବିଭା କରିଦେଲେ ଦୁହେଁ ସେ ଦୁଇ କୁମାରୀ। ଏମନ୍ତେ ସେ ଦୁଇ ଭାଇ ବିଭା ହୋଇ ସୁଖେ ରହିଲେ ବିଲଙ୍କାପୁରେ ପୁର ପାଖେ ପାଖେ। ଦୁଇ ଭାଇଙ୍କର ପୁତ୍ର ଭିନ୍ନ ଭିନ୍ନ କରି ତା ମଧ୍ୟରେ ଉପବନ ବଗିଚା ପୋଖରୀ। ଏମନ୍ତ ତହିଁ ଆନନ୍ଦେ କରନ୍ତି ବିହାର ଏଥୁ ଅନ୍ତେ ପାର୍ବତୀ ଗୋ ଶୁଣ ସମାଚାର। ଦିନେ ଲକ୍ଷଶିରା ବସି ଅଛଇଆ ସ୍ଥାନେ ପିତା ମୃତ୍ୟୁ କଥା ତାର ପଡ଼ିଗଲା ମନେ। ଭାଳଇକି କଲି ମୁହିଁ ରାଜ୍ୟ ଲୋଭ ପଡ଼ି ପିତୃବୈରୀ ନ ମାରିଦେଲି ତାକୁ ଛାଡ଼ି। ଧିକ ଧିକ ଏ ବଳ ବୀର୍ଯ୍ୟ ଧିକ ମୋର ପ୍ରାଣ ଧିକ ଧିକ ଏ ମୋହର ରାଜା ହେବା ପଣ। ଆଉ ଏ ଜୀବନେ ମୋର ପ୍ରୟୋଜନ ନାହିଁ କି ହେବ ମୋହର ଧନ ସମ୍ପତ୍ତି ବା ଥାଇ। କି ହେବ ମୋହର ଦେହେ ଥାଇ ଅବା ବଳ କି କରିବି ମୋ ଛାତିରେ ହେଲା ସେହି ସଲ। କି ବୁଦ୍ଧି କରିବି କାହିଁ ପାଇବି ତାହାକୁ କିଏ କହିବ ପୁଛିବି ଏହା ମୁଁ କାହାକୁ। ତିନି ଭୁବନେ ଭ୍ରମିଲି ନ କହିଲେ କେହି ରାଜ୍ୟ ଛାଡ଼ି ତପ ଯାଇ କରିବଇ ମୁହିଁ। ଅନାଦି ଅନନ୍ତ ଯେହୁ ସୃଷ୍ଟିର କରତା ତାହାକୁ ପୁଛିଲେ ଅବା ପାଇବି ବାରତା। କେମନ୍ତେ ତାକୁ ଭେଟିବି ସେ ଶୂନ୍ୟ ପୁରୁଷ କାହାକୁ କହିବି କିଏ ଦେବ ଉପଦେଶ। କେମନ୍ତେ ତାହାଙ୍କ ସଙ୍ଗେ ହୋଇବ ମୋ ଭେଟ ଏମନ୍ତେ ବସି ଭାଳଇ ବହୁ ଶିରା ବାଟ। ଅନ୍ନ ପାଣି ନ ରୁଚଇ ନିରତେ ଭାଳଇ ବିରସମତି ଦେଖିଣ କଳପାକ ହୋଇ। ଭୋ ଦେବ ଦେବାଧିରାୟ ବିଲଙ୍କା ଈଶ୍ୱର ମନରେ କିମ୍ପାଇଁ କହ ବିରସ ତୋର।
ଧନ ଜନ ଗୋପ ଲକ୍ଷ୍ମୀ ପୁରୀଛିତ ପୁରେ ତୁହି ଏକେଶ୍ୱର ଏକା ବ୍ରହ୍ମାଣ୍ଡ ଭିତରେ। ତୁ କାହାକୁ ଡରୁ ତୋର ସମସ୍ତେ ସେବକ ତୋ କଥା ନ କରିବା ପାଇଁ ନାହିଁ ଲୋକ। ମନ୍ତ୍ରୀର ବଚନେ ରାଜା କହି ଏକାନ୍ତେ ମୋ ହୃଦେ ଦେବତା ପିତା ଶତ୍ରୁର ନିମନ୍ତେ। ନ ସାଧିବି ଯେବେ ମୋହି ପିତାର ବୈରୀ ନିଶ୍ଚୟ ଜାଣ ନ ରହିବ ଜୀବନ ମୋହରି। ପୁତ୍ର ହୋଇ ପିତାର ମୁଁ କଲି କେଉଁ କର୍ମ ରାଜ୍ୟ ଲୋଭେ ପଡ଼ି ସିନା ଛାଡ଼ିଲଇଁ ଧର୍ମ। ପିତାଙ୍କ ସଙ୍ଗରେ ମୁହିଁ ପଡ଼ିବି ନରକେ ପଚାରିଲି ନ କହିଲେ କେହି ତ୍ରୈଲୋକେ। ଏଣୁ ମନରେ ବିଚାର କରିଛି ଏମନ୍ତ ଯେଉଁ ଦେବ ସୃଷ୍ଟିକର୍ତ୍ତା ଅନାଦି ଅନନ୍ତ। ତାହାଙ୍କୁ ପୁଛିଲେ ଅବା କହିଦେବ ସେହି କେମନ୍ତେ ତାହାଙ୍କ ଭେଟ ପାଇବଇଁ ମୁହିଁ। କାହାକୁ କହିବି କିଏ ଦେବ ଉପଦେଶ ଜାଣିଥିଲେ ମନ୍ତ୍ରୀ ବର ଫେଡ଼ ମୋ ସନ୍ଦେଶ। ଏମନ୍ତ ନୃପତି ମୁଖୁ ଶୁଣି ମନ୍ତ୍ରୀ ମଣି ବୋଇଲା କିମ୍ପାଇଁ ରାଜା କରୁଛୁ ଭାଳେଣି। ଶୁକ୍ରଙ୍କୁ ତୁ ଗୁରୁ କର ମହାମନ୍ତ୍ର ଦେଉ ସେ ମନ୍ତ୍ର ବଳେ ତାହାକୁ ତୁ ହି ସିନା ପାଉ। ଗୁରୁ ନ କଲେ କାହୁଁ ତୁ ପାଇବୁ ରେ ବାବୁ ପାଇଲେ ସିନା ତାହାକୁ ତୁ ହି ପଚାରିବୁ। ନ ପଚାରିଲେ କାହାକୁ କୁହଇକି କେହି କହିଲେ ସିନା ଜାଣିବୁ ଅନାଦି କି ତୁହି। ଏମନ୍ତ ଶୁଣି ଦଇତ ଶୁକ୍ରଙ୍କୁ ରାଇଲା ଗନ୍ଧ ପୁଷ୍ପ ଦେଇ ତାଙ୍କ ପାଦ ପୂଜା କଲା। ଆସନେ ବସାଇ ତାଙ୍କୁ ଗୌରବ କରି ବୋଲଇ ବିନୟ କର ପତ୍ର ଯୋଡ଼ି କରି। ଭୋଗୁରୁ କହିବା ମୋତେ ଅନାଦିର ଭେଟ କେମନ୍ତ ହେବ ତହିଁକି ପାହୁ ନାହିଁ ବାଟ। ବିଚାରିଲେ ତୁମ୍ଭେ ସିନା ଅଟ ଆମ୍ଭ ଗୁରୁ ତୁମ୍ଭ ଠାରୁ ସିନା ସବୁ କଥା ଶିଖିପାରୁ। ତୁମ୍ଭେ ନ କହିଲେ କିଏ କହିବ ତା କହ କା ପାଖକୁ ଗଲେ ମୋର ଫିଟିବ ସନ୍ଦେହ। ଦାନବ ମୁଖୁ ଏମନ୍ତ ଶୁଣି ଶୁକ୍ର ମୁନି ବିରାଧି ବୀରବର ତୁ ଦୈତ୍ୟ ଚୂଡ଼ାମଣି। ଯାହା ପଚାରୁଛୁ ମୋତେ ସେ ଯେ ଅସମ୍ଭବ ଅନାଦି ସଙ୍ଗତେ କାହୁଁ ତୋର ଭେଟ ହେବ। ଯୋଗୀ ମୁନି ନ ପାନ୍ତି ସେ ଅନାଦିର ଦେଖା ଅନନ୍ତ ଅଚ୍ୟୁତ ସେହି ଅରେଖ ଲେଖା। ଦେବ ଦାନବ ମାନବେ ଅଗୋଚର ସେହି ଦେଖି ନ ପାରନ୍ତି ତାକୁ ହରିହର ବିହି। ବ୍ରହ୍ମାଣ୍ଡ କରତା ସେହି ଆତ୍ମା ରୂପେ ଥାଇ କେମନ୍ତେ ଆସଇ ପୁଣି କେମନ୍ତେ ସେ ଯାଇ। ତାହାକୁ ରାଜନ ତୁ ହି ଦେଖିବୁ କେମନ୍ତେ ଆଚମ୍ବିତ କଥା ଗୋଟା ପଚାରୁଛୁ ମୋତେ। ଅଭାବକୁ ଅଦୃଶ୍ୟ ଯେ ଭାବକୁ ସେ ଦୃଶ୍ୟ ଯୋଗ ସାଧି ମହାଯୋଗୀ ବୋଲାନ୍ତି ମହେଶ। ଜ୍ଞାନ ଚକ୍ଷୁରେ ତାହାଙ୍କ ରୂପକୁ ଦେଖନ୍ତି ସେ ମହାଯୋଗୀନ୍ଦ୍ର ତାଙ୍କୁ ଛୁଇଁ ନ ପାରନ୍ତି। ସେ ଯୋଗ ସାଧନ ବାଟ ଅଛଇ କଠୋର ତାହା କି କରିପାରିବୁ ତୁ ହୋ ନୃପବର। ଏମନ୍ତ ଶୁଣି ବୋଲଇ ବିଲଙ୍କା ନୃପତି ସାଧିବି ସେ ବାଟ ମୋତେ ଦେଖା ତୁ ହୋ ଜ୍ୟୋତି। ରାଜାର ଆଗ୍ରହ ଦେଖି ଭୃଗୁ ମୁନି ସୁତ ବୋଇଲେ ତୁ ସାବଧାନେ ଶୁଣ ଦେଇ ଚିତ୍ତ। ଅମଡ଼ା ମାଡ଼ିବୁ ଯେବେ ଅଜପା ଜପିବୁ ଅମୁହା ପବନ ଯେବେ ଉଜାଣି ଟେକିବୁ। ଅନାହତ ଘରେ ଯେବେ ରଖିପାରୁ ଚେତା
ବାନ୍ଧି ପାରିବୁ ତୁ ଯେବେ ମନ ଉନ୍ମତ୍ତା। କାଟି ପାରିବୁ ତୁ ଯେବେ ତ୍ରିଗୁଣ ଦଉଡ଼ି। ଚିହ୍ନି ପାରିବୁ ତୁ ଯେବେ ଇଳା ପିଳା ନାଡ଼ି। ସୁଷୁମ୍ନା ରନ୍ଧ୍ର ଯେବେ ପାରିବୁ ତୁ ଭେଦି। ଷଡ଼ଇରିଙ୍କ ମୁଣ୍ଡ ପକାଇବୁ ଛେଦି। ବଙ୍କୁନାଳ ପାଣି ଯେବେ ଟେକିବୁ ଜାଣି। ଚନ୍ଦ୍ର ସୂର୍ଯ୍ୟ ଆତ ଜାତ ହେଉଥିବ ପୁଣି। ନିଶବଦ ଘରେ ଯେବେ ରଖିପାରୁ ମନ। ମନ ରଖିଲେ ପାଇବୁ ସିନା ଚୈତନ। ଚୈତନ ପାଇଲେ ଯେ ଇନ୍ଦ୍ରିୟ ରୁନ୍ଧିବୁ। ଇନ୍ଦ୍ର ରୁନ୍ଧିଲେ ଗୁପତ ସନ୍ଧିକି ଭେଦିବୁ। ଗୁପତ ସନ୍ଧି ଭେଦିଲେ ଜାଣିବୁ ନା ନାଡ଼ି। ନାଡ଼ି ଜାଣିଲେ ଦଉଡ଼ି ଯିବ ସିନା ଛିଡ଼ି। ଦଉଡ଼ି ଛିଡ଼ିଲେ କାମ ପଡ଼ିବ ନା ଧରା। କାମ ଧରା ପଡ଼ିଲେ ଟି ରୁନ୍ଧି ନାକ ପୁଡ଼ା। ନାକ ପୁଡ଼ା ରୁନ୍ଧି ସିନା ଜପି ଏକାକ୍ଷର। ପାପ ପୁରୁଷଙ୍କୁ ପୋଡ଼ି ଦେବୁ ନୃପବର। ପୋଡ଼ି ପାରିଲେ ତୁ ସିନା ବୁଲାଇବୁ ଜ୍ଞାନୀ। ଜ୍ଞାନୀ ବୋଲାଇଲେ ସିନା ଅଟେ ଲାଭହାନି। ଲାଭହାନି ତୁଟି ଗଲେ ଜପିବୁ ଅବନା। ଅବନା ଜପିଲେ ସିନା ପାଇବୁ ଚେତନା। ଚେତନା ପାଇଲେ ତହିଁ ଅଜପା ଜପିବୁ। ଅଜପା ଜପିଲେ ଶୂନ୍ୟପୁରକୁ ଭେଦିବୁ। ଶୂନ୍ୟ ଶୂନ୍ୟକୁ ମିଶାଇ ଦେଖିବୁ ଯା ଶୂନ୍ୟ। ଶୂନ୍ୟ ଦେଖିଲେ ପାଇବୁ ସିନା ଦିବ୍ୟ ଜ୍ଞାନ। ଏହି ଅନାହତ ଯୋଗ କହିଲି ମୁଁ ତୋତେ। ଗୁରୁଠାରୁ ଜ୍ଞାନ ଯୋଗ ପାଇଣ ହେମନ୍ତେ। ରାଜ୍ୟ ଛାଡ଼ି ଲକ୍ଷ ଶିରା ଗଲା ତହୁଁ ଚଳି। କାଞ୍ଚନ ଦ୍ୱୀପେ ମିଳିଲା ଯାଇ ମହାବଳୀ। ଦେଖିଲା ସେ ସ୍ଥାନ ଗୋଟି ମହାନିରାଲମ୍ବ। ବସିଲା ଆସନ ମାଡ଼ି କରି ମହାଦମ୍ଭ। ପତ୍ର ପାଣି ଖାଇ ଘୋର ତପ ଆରମ୍ଭିଲା। ସହସ୍ର ବରଷ ଏହି ମତେ ବହିଗଲା। ସହସ୍ର ଶିରା ରାବଣ ହୋଇଲା ନୃପତି। ଶୁଣିଲ ତ ଏ ଅପୂର୍ବ ଚରିତ ପାର୍ବତୀ। ଏ ବିଲଙ୍କା ରାମାୟଣ ସୁଧାମୟ ରସ। ଚକ୍ରଧର ରାମ ପଦ୍ମ ପାଦ ତଳେ ଦାସ। ସହସ୍ର ଶିରାର ଦେବଙ୍କ ସହିତ ଯୁଦ୍ଧ ଓ ବରୁଣଙ୍କ ବନ୍ଦୀ। ଏଥୁ ଅନ୍ତେ କର ଯୋଡ଼ି ହିମବନ୍ତ ଜେମା। ବୋଇଲେ ଘୋଷ ଦାସିବ ମୁହିଁ ତୋର ବାମା। ସଂଶୟ ରକ୍ଷିଣ କିମ୍ପା କହୁଛ ଗୋସାଇଁ। ମଲା କି ନ ମଲା ଦୈତ୍ୟ ତପ କଲା ଯାଇ। ଏ ସଂଶୟ ଦୂର କର ପ୍ରଭୁ କୃପା କରି। ରାମାୟଣ ତବ ମୁଖ ଶୁଣି ଯିବି ତରି। ଗୌରୀ ବଦନ ଚାହିଁ ଶଙ୍କର କହନ୍ତି। ତୁମହର ଅର୍ଦ୍ଧଙ୍ଗ ଟୁ ହୈମବତୀ। ତୋତେ କିଅ ଛପା ମୋର ଛଇ ଗୌମା। ସାବଧାନେ ଶୁଣ ତୁ ଗୋ ହିମବନ୍ତ ଜେମା। ସହସ୍ର ଶିରା ହୋଇଲା ବିଲଙ୍କା ରାଜନ। ତାହାକୁ ମାଇଲେ ଯେହ୍ନେ ଶ୍ରୀ ରଘୁନନ୍ଦନ। ଶୁଣିଛୁ ତ ଆଦ୍ୟ ପ୍ରାନ୍ତ କରି ସେହି କଥା। ରାମ କାଟି ପକାଇଲେ ସହସ୍ରେକ ମଥା। ଲୁହାମୟୀ ବୁଲାଇଲେ ବିଲଙ୍କାରେ ନେଇ। ବିଲଙ୍କା ପୋଡ଼ିଲା ଯେଉଁ ଦିନ ହନୁ ଯାଇ। ଲକ୍ଷ ଶିରା ମନ୍ତ୍ରୀ ତାର ସେନାପତି ମାନେ। ବିଲଙ୍କା ଛାଡ଼ି ରହିଲେ ପାତାଳ ଭୁବନେ। ଲୁଚିଲେ ରାମଙ୍କ ଡରେ ଛାଡ଼ି ଘର ଦ୍ୱାର। ପୂର୍ବେ ସେ କେବଳ ତହିଁ ଥିଲେ କରି ଘର। ତାଙ୍କୁ ବଡ଼ ଅନାଦର କରଇ ରାଜନ। ବୋଲ ଇଏ ମାନେ ବଳହୀନ ବୃଦ୍ଧ ଜନ।
ଯେତେବେଳେ ଦିଗ ବିଜେ କଲା ଦୈତ୍ୟପତି, ତାହାଙ୍କୁ ସଙ୍ଗେ ନ ନେଲା ସେହି ଦୁଷ୍ଟମତି। ପାତ୍ର ମନ୍ତ୍ରୀ ପଣ ସବୁ ନେଲା କଛଡ଼ାଇ, ସେନାପତିଙ୍କି ପାଖରେ ନ ଦେଲା ବସାଇ। ରାଉତ ମାହୁନ୍ତ ଯେତେ ଥିଲେ ତେତେବେଳେ, ଛଡ଼ାଇ ନେଲା ତାହାଙ୍କ ବାଡ଼ି ବୃତ୍ତି ବଳେ। ତାର ଦୁଷ୍ଟପଣ ଦେଖି ଗଲେ ସେ ପଳାଇ, ପାତାଳେ ଲୁଚି ରହିଲେ ପର ଘର କରି ଯାଇ। ଖୁରଣ ଶିରାଣୀ ଆଗେ କଲେ କଗୁହାରି, ପ୍ରଜାଙ୍କର କଷ୍ଟ ମାନ ସେ ସହି ନ ପାରି। ବୁଝାଇ କହିଲା ଯାଇ ପୁତ୍ରକୁ ବହୁତ, ନ ଶୁଣିଲା ମାତା କଥା ପ୍ରତାପୀ ଦଇତ। ପାତାଳ କେତୁ ତା ଅଜା ବୁଝାଇଲା ଯେତେ, ଅଧିକ କୋପ ବସିଲା ଆସି ତାର ଚିତ୍ତେ। ମାତାକୁ ବାହାର କରିଦେଲା ଦୁଷ୍ଟପଣେ, ପାତାଳ କେତୁର ବଂଶ ନ ରଖିଲା ଜଣେ। ସମସ୍ତେ ପଳାଇ ଗଲେ ଛାଡ଼ି ସେ ବିଲଙ୍କା, ସହସ୍ର ଶିରା ରାବଣ ଅଟଇନି ଶଙ୍କା। ନୂଆ ନୂଆ ପାତ୍ର ମନ୍ତ୍ରୀ କଲା ବାଛି କରି, ଜିଣିଲି ପୃଥିରେ ଥିଲେ ଯେତେ ଦଣ୍ଡଧାରୀ। ଆକାଶକୁ ବିଜେ କଲା ନେଇ ଥାଟ ସୈନ୍ୟ, ସତଶିରା ନାମେ ହେଲା ଏକଇ ନନ୍ଦନ। ମନ୍ତ୍ରୀ ନାମ ସପ୍ତଶିରା ନାତି ବିଂଶ ଶିରା, କମ୍ବୁ ଶମ୍ଭୁ ନାମେ ଦୈତ୍ୟ ପୃଥିକି ସେ ଭାରା। ଦିଶିରା ତ୍ରିଶିରା ଆଦି ମହାମହାବୀରେ, ଏହାକୁ ଘେନି ପୃଥିବୀ ଜିଣିଲା ସମରେ। ସ୍ୱର୍ଗକୁ ବାହିଲା ଦିନେ ବିଲଙ୍କା ଅସୁର, ବହୁତ ଥାଟ ସାଙ୍ଗରେ ଅଛଇ ତାହାର। ହାତୀ ଘୋଡ଼ା ପାଇବ ଯେ ସେନା ଅସୁମାର, ରାଉତ ମାହୁନ୍ତ ରଥି ରଥ ଅସୁମାର। ଗୋରୁ ମହିଷ ପାଇଲେ ବାଟରେ ଅସୁରେ, ଗୋଟା ଗୋଟା ଧରି ଭକ୍ଷି ଦିଅନ୍ତି ଉଦରେ। ଋଷିମୁନିଙ୍କି ଭେଟିଲେ ଆନନ୍ଦ ହୁଅନ୍ତି, ମାରି ଟିକି ଟିକି କରି ମାଂସ ଖାଇ ଯାଆନ୍ତି। ବହୁତ ଅନ୍ୟାୟ କରି ଯାଆନ୍ତି ବାଟେ ବାଟେ, ପର ନାରୀଙ୍କି ହରନ୍ତି ବଳେ ଧରି ଘାଟେ। ଏମନ୍ତେ ସେ ଜମ୍ବୁ ଦ୍ୱୀପ କରି ନାର ଖାର, ହିମାଳୟ ବାଟ ଦେଇ ଗଲେ ସ୍ୱର୍ଗପୁର। ଡରେ ଲୋକେ ଘର ଦ୍ୱାର ଛାଡ଼ି ପଳାଇଲେ, ବନ ପର୍ବତ କନ୍ଦର ମଧ୍ୟରେ ଲୁଚିଲେ। ଦିଶୁଛନ୍ତି ନିଶାଚର ଭୂତ ପ୍ରେତ ପରି, ଡେଉଁଛନ୍ତି ଆନନ୍ଦରେ ହୁହୁକାର କରି। ଢୋଲ ଦମା ବିଜି ଘୋଷ ମହୁରୀ କାହାଳି, ବାଦ୍ୟନାଦ ଶବଦରେ ସମୁଦ୍ର ଉଛୁଳି। ଅସୁରଙ୍କ ମୁଖରବ ଘଡ଼ଘଡ଼ି ଜାଣି, ଆକାଶେ ଥାଇ ଜାଣିଲେ ଦେବ ଚକ୍ର ପାଣି। ସାଜିଲେ ଆପଣା ଥାଟ କରିଣ ମୁରାଟ, ମଧ୍ୟ ସ୍ୱର୍ଗରେ ଘେରିଲେ ନ ଛାଡ଼ିଲେ ବାଟ। ଚାରି ମେଘକୁ ଜେରାଇ ବୋଇଲେ ବାସବ, ପଥର ବରଷି ମାର ଦୁର୍ଦାନ୍ତ ଦାନବ। ଅଗ୍ନିକି ବୋଇଲେ ପୋଡ଼ି ପକା ଦୈତ୍ୟ ଥାଟ, ମୋର ସ୍ୱର୍ଗ ଭୁବନକୁ ନ ଛାଡ଼ିବ ବାଟ। ଆଦିତ୍ୟକୁ ଚାହିଁ ଆଜ୍ଞା ଦେଲେ ପୁରନ୍ଦର, ପ୍ରଚଣ୍ଡ କିରଣ ଦୁବୃଷ୍ଟି କର ନିରନ୍ତର। ପବନକୁ ବୋଇଲେ ତୁ ନ କର ହେଳା, ଏକ୍ଷଣି ଆସି କାଟିବେ ଦେବତାଙ୍କ ଗଳା। ଯମକୁ ବୋଇଲେ ଦିଅ ମୃତ୍ୟୁକୁ ପଠାଇ, କାଳଦଣ୍ଡକୁ ତୋହର ମାରହ ନିଠାଇ। ଏମନ୍ତ ଶୁଣି ଧାଇଁଲେ ଅନଳ ନୀଳ, ଚାରିଦିଗ ଆଚ୍ଛାଦିରେ ଘୋଟି ମେଘମାଳ। ଘଡ଼ଘଡ଼ି ଚଡ଼ଚଡ଼ି ବିଜୁଳି ମାରିଲା, ନିଘାତ କରକା ବୃଷ୍ଟି ଅନ୍ତରିକ୍ଷେ ହେଲା।
ଅଣଚାଶ ମୂର୍ତ୍ତି ଧରି ବହିଲା ପବନ, ପ୍ରବଳ ଅନଳ ତେଜ ବ୍ୟାପିଲା ଗଗନ। ଆଦିତ୍ୟ କିରଣ ବୃଷ୍ଟି ଘନ ଘନ କଲେ, ଅସୁରମାନେ ଊର୍ଦ୍ଧ୍ୱକୁ ଉଠି ନ ପାରିଲେ। ତିମିରି ଘୋଟିଲା ପ୍ରାୟ ହୋଇଛି ଅନ୍ଧାର, ଉପରେ ପଡ଼ଇ ଆସି କରକା ପଥର। ଜଳଇ ପ୍ରଚଣ୍ଡ ବହ୍ନି ପ୍ରଜ୍ୱଳିତ ହୋଇ, ଲହ ଲହ ଜିଭ କରି ଦୈତ୍ୟଙ୍କୁ ପୋଡ଼ଇ। ଗଗନ ଯାକ ବ୍ୟାପିଛି ହୁତାସନ ଶିଖା, ପ୍ରଚଣ୍ଡ ପବନ ତାକୁ ହୋଇବାରୁ ସଖା। ଖସିଲେ ଦାନବ ଖସେ ଉଲୁକା ଯେ ସନ, କେ ପର୍ବତେ କେ ସମୁଦ୍ରେ କେ ମଧ୍ୟ ଭୁବନ। ଛିନ୍ନ ଛତ୍ର ହୋଇ ତଳେ ପଡ଼ିଲେ ଅସୁରେ, କେହି ମଲେ କେହି ମୋହ ଗଲେ ଭୂମି ପରେ। କାହା ନାକ ଛିଣ୍ଡି ଗଲା କାନ ଗଲା ଛିଡ଼ି, କାହା ଗୋଡ଼ ଭାଙ୍ଗି ଗଲା ପର୍ବତରେ ପଡ଼ି। କେହି ବୁଡ଼ି ମଲା କେହି ଅଇଲା ପହଁରି, କେହି ପୋଡ଼ିଗଲା କେହି ଅଇଲା ଉବୁରି। ଏମନ୍ତେ ଅସୁର ଥାଟ ହୁଅନ୍ତେ ନିପାତ, ସହସ୍ର ଶିରାର ହୃଦେ ହେଲା କୋପ ଜାତ। ବାୟା ଚଢ଼ାଇ ଅସୁର ଆକାଶ ଘୋଟିଲା, ଅଗ୍ନିଦେବ ତାକୁ ଯାଇ ଚାପଡ଼ା ମାଇଲା। ପବନକୁ ମୁଖି ମାରି ଦାନ୍ତ ଦେଲା ଭାଙ୍ଗି, ଆଦିତ୍ୟର ରଥ ଧରି ବଳେ ଦେଲା ଫିଙ୍ଗି। ଯମଦେବତା ପାଖକୁ ଅସୁର ଧାମଇ, ଦେଖି ଯମ କାଳ ଦଣ୍ଡ ମାଇଲା ନିଠାଇ। ଛଡ଼ାଇ ନେଲା ଦନୁଜ କାଳ ଦଣ୍ଡ ଗୋଟା, ଯମୁକ ପିଟନ୍ତେ ପାଦେ ବାଜି ହେଲା ଛୋଟା। ଯମ ଛୋଟା ହେବା ଦେଖି କୋପେ ରୁଦ୍ରଗଣ, ଅସୁର ଉପରେ କଲେ ଶୂଳ ବରଷଣ। କେ ମାଇଲା ଜଙ୍ଘେ ଶୂଳ କେ ମାଇଲା ଉରେ, କେ ମାରଇ ପୃଷ୍ଠେ କେହି କୋପେ ମାରେ ଶିରେ। ପ୍ରତାପୀ ଦାନବ ହସେ ଟହ ଟହ ହୋଇ, ଗୋଟାକ ଉପରେ ଧରି ଗୋଟାକ ଚାଡ଼ଇ। ଏହା ଦେଖି ପାଶ ପାତି ବସିଲା ବରୁଣ, ପଡ଼ିଲା ବରୁଣ ପାଶେ କଉଣ ପରାଣ। ବ୍ୟାଧ ପାଶରେ ପର୍ବତ ପଡ଼ିଲା କିଆସି, ତେସନେ ଅଚଳ ହୋଇ ସେ ପଡ଼ିଲା ଖସି। ମୁଣ୍ଡମାଳ ଗିରି ଶୃଙ୍ଗ ପ୍ରାୟ ବିରାଜଇ, ଆକାଶ ମାର୍ଗରେ ଦୈତ୍ୟ ଖସିଣ ଆସଇ। ବିନ୍ଧ୍ୟ ପର୍ବତ ଶିଖେ ପଡ଼ିଲା ଦାନବ, ଘନ ଘନ ଗରଜଇ ପାଇ ପରାଭବ। ଶୃଙ୍ଗ ଭାଙ୍ଗି ଗଲା ଗିରି ଦିଶଇ ଲାଣ୍ଡିଆ, ରାଗ ସହି ନ ପାରି ସେ ହେଲା କୂଅ ଭୁଆ। 12 ହାତ ଯାଏ ଭୂମି ମଧ୍ୟେ ଗଲା ଲସି, ବିନ୍ଧ୍ୟ ପର୍ବତ ଦଶା ଦେଖି ସୂର୍ଯ୍ୟ ହସି। ମିଳିଲେ ଗିରି ମତେ ନ ପାରଇ ସହି, ଗତିରୋଧ କରିବାକୁ ଉଚ୍ଚରେ ବଢ଼ଇ। ଦାନବ ଭାରାରେ ଶୃଙ୍ଗ ଯାକ ଗଲା ଝଡ଼ି, ଏବେ ଆକାଶକୁ ଆଉ ନ ପାରିବେ ଚଢ଼ି। ପଡ଼ି ସେ ଦାନବ କୋପେ ହେଲା ପ୍ରଜ୍ୱଳିତ, ଜଳନ୍ତା ଅନଳେ ଯେହ୍ନେ ଢାଳି ଦେଲେ ଘୃତ। ବରୁଣ ପାଶକୁ ଧରି ଛିଣ୍ଡାଇ ପକାଇ, ସତେକ ଯୋଜନ ଯାଏ କାୟାକୁ ବଢ଼ାଇ। ଧାଇଁଲା ସେ ରାହୁ ପ୍ରାୟ ଅନ୍ତରିକ୍ଷ ଘୋଟି, ଦେଖି ପୁରନ୍ଦର ଶିରେ ବଜ୍ର ଧରି ପିଟି। ଝଡ଼ି ପଡ଼ିଲା ସେ ବଜ୍ର ନ ଭେଦିଲା ତିଳେ, ଐରାବତ ଗଜ ଦନ୍ତ ମାଇଲା କବଳେ। ଯେଉଁ ଦନ୍ତେ ହିମାଳୟ ଗିରି ଗଲା ଫୁଟି, 3 ଧାର ହୋଇ ଗଙ୍ଗା ବହିଲେ ପ୍ରକଟି।
ସେ ଦନ୍ତ ସୁର ଦେହେ ବାଜିଗଲା ଭାଙ୍ଗି, ଗର୍ଜଇ ଅସୁର ବେଳୁ ବେଳ ଯାଇ ରାଗି। ଗଜଥର ପାହୁଲକୁ ବୁଲାଇଲା ଧରି, ଏଡ଼େ ବଡ଼ ଗଜ ଗୋଟା ଭ୍ରମେ ଚକ୍ର ପରି। ବୁଲାଇ ବୁଲାଇ ଦୈତ୍ୟ ଫିଙ୍ଗି ଦେଲା ରାଗେ, ବାସବ ଦେବତା ତହୁଁ ଡେଇଁ ଗଲା ବେଗେ। ଗଜବର ସମୁଦ୍ରରେ ପଡ଼ିଲା କଜାଇ, ଆତଙ୍ଗେ ଡାକିଲା ମତେ ରଖ ଶୂଳ ସାଇଁ। ଗଜର ଆତଙ୍କ ଆମ୍ଭେ ଜାଣି ଯୋଗ ବଳେ, ତ୍ରିଶୂଳ ନେଇ ପୋତିଲୁ ସମୁଦ୍ରର ଜଳେ। ଅଗାଧ ପାର ଯେଉଁ ଘୋର ପାରାବାର, ଆମ୍ଭ ତ୍ରିଶୂଳକୁ ଅଧେ ହେଲା ସେହି ନୀର। 12 ଯୋଜନ ଉତ୍ସର୍ଗ ଊର୍ଦ୍ଧ୍ୱକୁ ଛୁଳି, ପଡ଼ିଲା ତ୍ରିଶୂଳେ ଯାଇ ଗଜ ମହାବଳୀ। ସୁସ୍ଥ ହୋଇ ଛିଡ଼ା ହେଲା ତ୍ରିଶୂଳ ଉପରେ, ବାସବ ଦେବତା ତହୁଁ ପଳାଇଲା ଡରେ। ବରୁଣ ଦେବତା ପୁଣି ପାହିଲା କପାସ, ଦେଖି ପ୍ରତାପୀ ଦଇତ ମନେ ବହି ରୋଷ। ମୁଖିଏ ମାରି ବରୁଣ ଦାନ୍ତ ଦେଲା ଝାଡ଼ି, ପାକୁଆ ଦିଶିଲା ଯେହୁଁ ଦାନ୍ତ ଗଲା ଝଡ଼ି। ଦାଢ଼ିକି ଧରି ହଲାଇ ଦେଲା ପୁଣି ରୋଷେ, ମୂର୍ଚ୍ଛାଗତ ସେ ବରୁଣ ଦାନବର ତ୍ରାସେ। କାଖରେ ଜାକିଲା ତାକୁ ପ୍ରତାପୀ ଦଇତ, ଯେସନେ ପିତାର କାଖେ ଥାଇ ସେ ବାଳୁତ। ଦକ୍ଷିଣ ଗନ୍ଧର୍ବ ବଳଇଲେ କଧାଇ, 33 କୋଟି ଦେବତା ଏକ ମେଳ ହୋଇ। ଘେରିଗଲେ ଅସୁରକୁ 7 ପୁର କରି, ମଧୁର ଦେଖି ପିମ୍ପୁଡ଼ି ଯେହ୍ନେ ଯାନ୍ତି ଘେରି। ମେଘ ବରସିଲା ପ୍ରାୟ ଅସ୍ତ୍ର ବରସିଲେ, କେହି ଗଦା ମୁଦୁଗର ଶକତି ମାଇଲେ। କୁନ୍ତବର ଛାସା ବଳ ଯଷ୍ଟି ଛୁରୀ କାତି, ମାରନ୍ତି ଦେବତା ମାନେ ହୋଇ କୋପ ମୂର୍ତ୍ତି। କେହି କେହି ଧନୁ ଧରି ବରସନ୍ତି ସର, ନାଗପାଶ ଜଳପାଶ ପରି ଘଆବର। ବ୍ରହ୍ମସର ବିଷ୍ଣୁସର ଇନ୍ଦ୍ରସର ଆଦି, କେହି କୁହୁଡ଼ି ତିମିର ବାଣରେ ଆଚ୍ଛାଦି। ମେଘାସର ପର୍ବତାସ୍ତ୍ର ପବନାସ୍ତ୍ର ମାରି, ଦାନବର ଅଙ୍ଗ ଛାଇ ଦେଲେ କୋପ କରି। ମେରୁଗିରି ପ୍ରାୟ ମଧ୍ୟରେ ରହିଛି ଦଇତ, ମେଘେ ବୃଷ୍ଟି କରି ଫୁଟି ରୁହନ୍ତି ଯେମନ୍ତ। ତେସନ ଦେବତା ମାନେ ଅସ୍ତ୍ର ଶସ୍ତ୍ର ମାରି, 7 ଦିନ 7 ରାତି ଅସୁରକୁ ଘେରି। ନିଶତ ହୋଇ ପଛକୁ ଅପସରି ଗଲେ, ପଦ୍ମବନ ମଧ୍ୟେ ମତ୍ତ ମାତଙ୍ଗ ପଶିଲେ। ଯେସନେ ପାଦରେ ଦଳି ଶୁଣ୍ଢରେ ମନ୍ଥଇ, ପବନ ଯେସନେ ରମ୍ଭା ବୃକ୍ଷକୁ ଭାଙ୍ଗଇ। ତେସନେ ସେ ମହାବଳ ଦାନବ ଧାଇଁଲା, ପାଦେ ହସ୍ତେ ଦେବତାଙ୍କ ଥାଟକୁ ମନ୍ଥିଲା। ପଳାଇଣେ ଦେବଗଣ ନ ରହିଲେ ଆପେ, ସିଂହ ଛାମୁରେ ଯେସନ ନ ରହନ୍ତି ମୃଗେ। ଗୋଡ଼ାଇ ଦାନବ ପଛେ ମାରଇ ଗୋଇଠା, 33 କୋଟି ଦେବଙ୍କୁ କଉଣ ପଗୋଟା। ମାରି ଘଉଡ଼ାଇ ଦେଲା ଗଲେ ସ୍ୱର୍ଗ ଛାଡ଼ି, ବରଣ କୁମାରୀ ଦୈତ୍ୟ ଦେଇ ଘୋର ରଡ଼ି। ବିଲଙ୍କା ଭୁବନେ ଆସି ମିଳିଲା ତୁରିତେ, ବାଟରେ ଭେଟିଲେ ତାକୁ କେତେକ ଦଇତେ। କେହି ଛୋଟା କେହି କଣା କେହି ପୂଜା ହୋଇ, ବିଲଙ୍କାରେ ଦର୍ଶନ କଲେ କଷ୍ଟେ ଯାଇ। କେନାକ ଖଣ୍ଡିଆ ହୋଇ ମିଳିଲା କତହି, ଘୁଷୁରି ଘୁଷୁରି ଯାଏ ପଙ୍ଗୁ ହୋଇ କେହି। ହାତ ଗୋଡ଼ ଖଣ୍ଡିଆ କେ ନ ପାରଇ ଚାଲି, କେ ପର୍ବତେ ଛେଚି ହୋଇ ବୋଲେ ମଲି ମଲି।
କାହା ଦାନ୍ତ ଝଡ଼ି ଯାଇ ହୋଇଛି ପାକୁଆ, କେହି ବିରୂପଦି ସଇ ସର୍ବାଙ୍ଗ ଖଣ୍ଡିଆ। ଆସ୍ଥାନେ ତଳେ ମନ୍ତ ଦେଖି ଅସୁରଙ୍କୁ, ବନ୍ଦୀ ଘରେ ବନ୍ଦୀ କରି କୋପେ ବରୁଣକୁ। ଆସ୍ଥାନ ବସିଲା ଯାଇ ପ୍ରତାପୀ ଦଇତ, ମଣିମା ମଣିମା କହି ଜଣାଇଲା ଦୂତ। ଭୋଦେବ ତୋହର ଥାଟେ ଥିଲେ ଯେତେ ବୀର, ଅଧେ ଆସିଲେ ନାହାନ୍ତି ଅଧେ କଆବର। ଫରିକାର ଫଏକାର ପାଇତେ ନାହାନ୍ତି, ଗଜ ଅଶ୍ୱର ଥରଥି ଅଳପ ଅଛନ୍ତି। ଯେ ଅଛନ୍ତି ସେ ସମସ୍ତେ ଅଙ୍ଗହୀନ ହୋଇ, ଚଳି ନ ପାରନ୍ତି ତୁହେ ଦେଖ ଲଙ୍କା ସାଇଁ। ଏମନ୍ତ ଶୁଣି ସହସ୍ର ଶିରକୁ କମ୍ପାଇ, ବୋଲଇ ଦେବତାରେ ଯିବ ତୁମ୍ଭେ କାହିଁ। ତିନି ପୁର ଖୋଜି ଖାଲି ମାରିବି ସଭିଙ୍କୁ, ସ୍ୱର୍ଗର ପଦାର୍ଥ ଯାକ ଆଣିବି ମର୍ତ୍ତ୍ୟକୁ। ଦେଖିବା ରଖିବ ଆସି କେ ବାପ ତୁମ୍ଭର, ଏମନ୍ତ କହି କୋପରେ ହୋଇ ଥରହର। 200 ନୟନ କଲା ରଙ୍ଗ ବନ, ଉଦେକି ହୋଇଲେ 200 ତପନ। ଉଦୟଗିରିରେ ଏକ ବେଳେ ହେଲେ ଉଦେ, ଦେଖି ଭୟ ଜାତ ହେଲା ଅସୁରଙ୍କ ହୃଦେ। ଡରି ପଳାଇଲେ କେହି ନ ରହିଲେ ଆଗେ, ବ୍ରହ୍ମାଙ୍କ ପୁରକୁ ଦେବେ ପଳାଇଲେ ବେଗେ। କହିଲେ ବ୍ରହ୍ମାଙ୍କୁ ଯାଇ ଯୁଦ୍ଧ ସମାଚାର, ଶୁଣି ତକ୍ଷଣ ଅଇଲେ ଉଠିବେ ଦବର। ବୋଇଲେ ଚାଲ ଦୈତ୍ୟଙ୍କୁ ସନ୍ତୋଷ କରିବା, ଭଲ ଭଲ ରତ୍ନ ଘେନି ଉପହାର ଦେବା। ଧନ ଦରବେ ତୋଷିବା ଦାନବର ମନ, ଏମନ୍ତ ଭାଳି ଦେବଙ୍କୁ ଘେନି ପଦ୍ମାସନ। ବିଲଙ୍କାପୁରେ ମିଳିଲେ ଦନ୍ତେ କୁଟା ଘେନି, ଆସ୍ଥାନରେ ବସି ଅଛି ଦେଖି ପଦ୍ମଜୋନି। ତଳେ ଉଭା ହୋଇ ଧୀରେ ବୋଇଲେ ରେ ବାପ, ତ୍ରୈଲୋକ୍ୟନାଥ ତୋର ବଳ ଯେ ଅମାପ। 33 କୋଟି ଦେବତା ତୋହର ଶରଣ, ଦେଖ ରହିଛନ୍ତି ଦନ୍ତେ ଘେନିଣ ତୀରଣ। ରଖିଲେ ତୁ ରଖ ବାବୁ ମାଇଲେ ତୁମାର, ବ୍ରହ୍ମାର ମୁଖୁ ଏମନ୍ତ ଶୁଣିଣ ସୁର। ବୋଇଲା ହୋ ଚାରି ମୁଖ ବିଚାର ତୁ ଚିତେ, 33 କୋଟି ଦେବତା ବେଢି ପୁଣି ମୋତେ। 7 ଦିନ 7 ରାତି ମାଇଲେ ନିଠାଇ, ମୋଥାଟ ମାଇଲେ ମେଘ ପବନ ପଠାଇ। ଏଡ଼େ ଦୁଷ୍ଟପଣ ଧରି ଅଛନ୍ତି କେମନ୍ତେ, ଧର୍ମ କର୍ମ ବିଚାର ହିଁ ନାହିଁ ତାଙ୍କ ଚିତେ। ଅମୃତ ଲଡୁ ଖାଇଏ ବୋଲନ୍ତି ଅମର, ଗର୍ବ କରୁଛନ୍ତି ମୃତ୍ୟୁ ନାହିଁ ଯେ ଆମ୍ଭର। ମୃତ୍ୟୁର ଉପରେ ମୃତ୍ୟୁ ଅଛି ବୋଲି ଜଣେ, ନ ଜାଣନ୍ତି ଆଜି ଯାଏ ଏହି ଦେବଗଣେ। କାଳ ଦେବତା ଉପରେ ମୁହିଁ ଜାଣ କାଳ, ମୋର କରଗତ ଯମ ଦେବତାର ବାଳ। ମୁଁ ଯାହାକୁ ରଖିବି ସେ ହୋଇବ ମୋର, ମୁଁ ମାଇଲେ ମରିବ ସେ ଜାଣ ବେଦବର। ମୋ ଆଗରୁ ଯାଇ କାହିଁ ଲୁଚିବ ବାକିଏ, 14 ଭୁବନ ମଧ୍ୟେ ମୁଁ ହିଁ ଏକା ରାଏ। ଏମନ୍ତ କହି କୋପରେ ଚାହାନ୍ତେ ତରାଟି, ଡରେ ଦେବେ ମୂର୍ଚ୍ଛା ଯାଇ ଭୂମି ପରେ ଲୋଟି। ବେଦବର ବୋଇଲେ ତୁ କୋପ ଶାନ୍ତି କର, ତୋହର କୋପରେ ନାଶ ଯିବ 3 ପୁର। ଏଛାର ଦେବତା କାହୁଁ ହେବେ ଗ୍ରହମାନ, ଏହାଙ୍କ ଦୋଷକୁ ବାବୁ ମନରେ ନ ଘେନ। ବ୍ରହ୍ମା ବଚନେ ଅସୁର କୋପ କଲା ଶାନ୍ତି, ବୋଇଲା ତୋହର ବୋଲେ ଯାଆନ୍ତୁ ଏ ଘାନ୍ତି। ଏମନ୍ତ ଶୁଣି ବୋଇଲେ ପୁଣି ବେଦବର,
ଆବର କଥାଏ ଶୁଣ ବିଲଙ୍କା ଈଶ୍ୱର, ବଳେ ବରୁଣକୁ ଆଣି କରୁଛୁ ତୁ ବନ୍ଦୀ। ଏହାକୁ ତୁ ଛାଡ଼ି ଦିଅ ବୋଲୁ ଆମ୍ଭେ ବିଧି, ଯାହା ତୁ କହିବୁ ଆମ୍ଭେ କରିବୁ ନା ତାହା। ଶୁଣି ଟହ ଟହ ହୋଇ ହସେ ଦୈତ୍ୟ ନାହା, ଯେବେ ହବଇଲ ବ୍ରହ୍ମା ରହିବ ତ କଥା। ମୋର ଥାଟକୁ ବଞ୍ଚାଇ ଦିଅ ଚଉମଥା, ଖଣ୍ଡିଆ ଖାବରା କଣା ଛୋଟା ପୂଜା ଯେତେ। ଭଲ କରିଦେଲ ଯେବେ ପାରିବୁ ତୁ ମୋତେ, ତେବେ ସିନା ଆମ୍ଭେ ଦେବୁ ବରୁଣକୁ ଆଣି। ଏମନ୍ତ ଶୁଣି ବୋଇଲେ ପୁଣି କୁଶ ପାଣି, ଆଚ୍ଛା ଆମ୍ଭେ ତ ଥାଟକୁ ଭଲ କରିଦେବା। ପୂର୍ବେ ଯେମନ୍ତେ ସେ ଥିଲେ ତେମନ୍ତ କରିବା। ସହସ୍ର ଶିରା ବୋଇଲା ଦେଖିବା ନାଗେ, ଶୁଣିବା ସବକୁ ବ୍ରହ୍ମା ବୋଇଲେ ତୁ ବେଗେ। ଅମୃତ ସିଞ୍ଚି ବଞ୍ଚାଇ ଦିଅ ତାର ଥାଟ, ସ୍ୱର୍ଗ ବୈଦ୍ୟକୁ ବୋଇଲେ ଅନାଦିର ଚାଟ। ଔଷଧି ଦେଇ ତୁ ଭଲ କରୁ କି ନା ବେଗେ, ଏମନ୍ତ ନ କଲେ ରହିପାରିବା କି ସ୍ୱର୍ଗେ। ତତକ୍ଷଣେ ଧନନ୍ତରୀ ଔଷଧି ଦେଇ, ଅସୁରଙ୍କୁ ଭଲ କରିଦେଲେ ତହୁଁ ଯାଇ। ପୂର୍ବ ପରି ଦେହ ଧରି ଅଇଲେ ଅସୁରେ, ଭେଟିଲେ ସହସ୍ର ଶିରା ଦଇତ ଛାମୁରେ। ମଣିମା ମଣିମା କହି କଲେ ନିଉଛାଳି, ଦେଖି ମନରେ ଆନନ୍ଦ ହୋଇ ମହାବଳି। ବୋଇଲା ହୋବେ ଦବର କଥାଏ କରିବୁ, ଦେବତାଙ୍କୁ ଘେନି ନୀତି ଦର୍ଶନ ତୁ ଦେବୁ। ସଙ୍ଗରେ ମୋ ଗୁଣ ଗାଇ ତ ଶୋଥିବୁ ମତେ, ତେବେ ଯାଇ ବରୁଣକୁ ଆଣି ଦେବି ତୋତେ। ଏ କଥାରେ ବେଦବର କଲେ ସନମତ, ବରୁଣକୁ ମୁକୁଳାଇ ଦେଲା କଦଇତ। ଦେବତାଙ୍କୁ ସଙ୍ଗେ ଘେନି ଗଲେ ବେଦବର, ଶୁଣନ୍ତି ପାର୍ବତୀ ଦେବୀ କହନ୍ତି ଶଙ୍କର। ଏ ବିଲଙ୍କା ରାମାୟଣ ରସ କୃପା ସିନ୍ଧୁ, କୁଶଗ୍ରେ ସଦା ଶିବ ଆଣି ଏକ ବିନ୍ଦୁ। ପାର୍ବତୀ ଆଗେ କହିଲେ ହୋଇଲା ପ୍ରଚାର, ପାପ ତିମିରକୁ ଏହି ଗ୍ରନ୍ଥ ଭାସ୍କର। ନାରୀଏ ଶୁଣିଲେ ପତି ପୁତ୍ରବତୀ ହୋନ୍ତି, ସ୍ୱାମୀର ସଙ୍ଗତେ ଅନ୍ତେ ବୈକୁଣ୍ଠେ ଯାଆନ୍ତି। ରାମ ରାମ ଭଜି ତର ସଂସାରରୁ ପ୍ରାଣୀ, ରାମ ରାମ ଭଜି ସୁସ୍ଥ ହୋଇଲା ଧରଣୀ। ରାମ ନାମ ଭଜି ହନୁ ହୋଇଲା ଅମର, ରାମ ନାମ ଭଜି ନାରୀ ହୋଇଲା ପଥର। ରାମ ନାମ ଭଜି ସୁଗ୍ରୀ ହୋଇଲା ନୃପତି, ରାମ ନାମ ଏକା ଏହି ଜୀବନ ମୁକତି। ରାମ ନାମ ଏକା ଜାଣ ପଥର ସଂଖାଳି, ରାମଙ୍କୁ ନ ଭଜି ମଲା ମହାବଳି ବାଳି। ରାମଙ୍କୁ ନ ଭଜି ମଲା ଲଙ୍କାର ରାବଣ, ରାମଙ୍କୁ ଭଜି ନୃପତି ହେଲା ବିଭୀଷଣ। ରାମଙ୍କୁ ନ ଭଜି ମଲା ବିଲଙ୍କା ନୃପତି, ଚକ୍ରଧର ରାମ ନାମ ଭଜେ ଦିନ ରାତି। ସହସ୍ର ଶିରାର ରାବଣ ସହିତ ଯୁଦ୍ଧ ଓ ମିତ୍ରତା। ପାର୍ବତୀ ବୋଇଲେ ତହିଁ କି କଲା ରାବଣ, ପାଦ ତଳେ ଖଟାଇଲାଣି ଦେବଗଣ। ପୃଥିବୀରେ ବଳବନ୍ତ ନଥିଲେ କି କେହି, ବାଳି ବଳିଆର ଥିଲା ଶୁଣୁଛି ମୁହିଁ। ରାବଣ ଯେ ଇନ୍ଦ୍ରଜିତ କୁମ୍ଭକର୍ଣ୍ଣ ତିନି, ଏମାନେ ତ ବଳବନ୍ତ ପୃଥ୍ୱୀ ଥିଲେ ଜିଣି। କ୍ଷତ୍ରିୟ ରାଜାଙ୍କ ମଧ୍ୟରେ ନଥିଲେ କି କେହି, ସହସ୍ର ଶିରା ରାବଣ ସାଧ୍ୟ କଲା ମହି। ଏଥିରେ ସଂଶୟ ଜାତ ହେଉଛି ଯେ ମନେ, ବୀର କି କେହି ନଥିଲେ ପାତାଳ ଭୁବନେ। ଏମନ୍ତ ପାର୍ବତୀ ମୁଖୁ ଶୁଣି ଶୂଳ ପାଣି,
ବୋଇଲେ ଘୋଷଣ ହିମବନ୍ତର ଦୁଲଣୀ। ଦେବେ ନୀତି ଆସି ତାର ସଭାରେ ବସନ୍ତି। ନାରଦ ଅଙ୍ଗିରାଦି ଋଷି ମୁନି ଜ୍ୟୋତି। ଦିନେ ଯେ ନାରଦ ମୁନି ସଭାରେ କହିଲେ, ପାତ୍ର ମନ୍ତ୍ରୀ ଆଦି ସେହି ସଭାରେ ଯେ ଥିଲେ। ଆସ୍ଥାନ ଉପରେ ଅଛି ସହସ୍ର ରାବଣ। ଏମନ୍ତ ବେଳେ ନାରଦ କଲେ କ ଜଣାଣ। ଶୁଣିବା ହେଉ ପ୍ରତାପୀ ବିଲଙ୍କା ନୃପତି। କାଲିଠାରୁ ନ ଆସିବୁ ଆମ୍ଭେ ତୋର କତି। ଏମନ୍ତ ଶୁଣି ଅସୁର ବୋଇଲା କାହିଁକି। ନାରଦ ବୋଇଲେ ସଭା ମଧ୍ୟେ ହାତ ଟେକି। ରାବଣ ନାମରେ ଅଛି ଲଙ୍କାର ଈଶ୍ୱର। ବଡ଼ ପ୍ରତାପୀ ତାହାର 10 ଗୋଟା ଶିର। ଭାଇ ତାର କୁମ୍ଭକର୍ଣ୍ଣ ମହାବଳବନ୍ତ। ପୁତ୍ର ତା ଇନ୍ଦ୍ରକୁ ଜିଣି ନାମ ଇନ୍ଦ୍ରଜିତ। 72 ପୁତ୍ର ତାର 13 ନାତି। ଏକେ ଏକେ 3 ପୁର ସେ ଜିଣି ପାରନ୍ତି। ହରେ ବରେ ବଳିୟାର ସେହି 10 ଶିର। ଉପାଡ଼ିଲା କୈଳାସ ନାମେ ଗିରିବର। ବିଷ୍ଣୁ ଚକ୍ର ବକ୍ର ହେଲା ବାଜି ତାର ବେକେ। 3 ପୁର ଜିଣିଲା ସେ ପ୍ରତାପୀ ଏକାକେ। ତାର ଗୋଡ଼ରେ ଆମ୍ଭେ ଆଉ ନ ପାରିବୁ ଆସି। ଆସିଲେ ମାରିବ ବଳେ ସ୍ୱର୍ଗପୁରେ ପଶି। କି କରିବୁ ତାହାକୁ ଯେ ନାହିଁ ପ୍ରତିକାର। ତେଣୁ ସିନା ଜଣାଉଛୁ ତୋହାର ଛାମୁର। ଏମନ୍ତ ଶୁଣି ବିଲଙ୍କା ନୃପତି ବୋଇଲା। ସହସ୍ର ଶିରା କିମ୍ପାଇଁ କିଞ୍ଚିତେ ହସିଲା। 14 ବ୍ରହ୍ମାଣ୍ଡେ ମୋର କାହାକୁ ରେ ଡର। ନ ଜାଣେ କି ମୋର ନାମ ସେହି 10 ଶିର। ଅମ୍ବା ଅସୁରକୁ ଡାକି ବୋଲେ କ୍ରୋଧ ଭରେ। ମୋହର ଶ୍ରୀମୁଖ ଘେନି ଯାଅ ତୁରେ ଖରେ। 10 ଶିରାକୁ କହିବୁ ଦନ୍ତେ ଘେନି ତୃଣ। ମୋର ପାଦ ତଳେ ଆସି ପଶୁ ସେ ଶରଣ। ନୋହିଲେ ଯାଇ ଉପାଡ଼ି ଆଣିବ ଲଙ୍କା। ଏମନ୍ତ ବୋଲି ଶ୍ରୀମୁଖ ଲେଖିଲା ନିଶଙ୍କା। ପ୍ରଥମରେ ଶିରି ଲେଖି ଲେଖି ପୁଣି ସ୍ୱସ୍ତି। ମୁହିଁ ଲକ୍ଷ ଶିରା ପୁଅ ବହୁ ଶିରା ନାତି। ମୋ ନାମ ସହସ୍ର ଶିରା ଭାଇ ମୋ ତ୍ରିଶିରା। ପୁତ୍ର ନାମ 7 ଶିରା ନାତି 20 ଶିରା। ମୋହର ପ୍ରତାପ ସହି ନ ପାରନ୍ତି କେହି। 14 ବ୍ରହ୍ମାଣ୍ଡେ ଏକା ବୀର ଜଣେ ମୋହି। ଦେବତା ମାନଙ୍କୁ ଆଣି ଖଟାଇଛି ପାଦେ। ଜାଣି ଜାଣି ଟିକେ ଡର ନାହିଁ ତୋର ହୃଦେ। ତୁ ପୁଣି ବିବାଦ କରୁ ମୋ ସଙ୍ଗେ ପାମର। ମରଣକୁ ତିଳେ ମାତ୍ର ନାହିଁ କରେ ଡର। ଏବେ ଶ୍ରୀମୁଖ ପଢ଼ି ଦନ୍ତେ କୁଟା ଘେନି। ସେବିବୁ ଆସି ଯେବେ ତୁମର ପାଦ ବେନି। ତେବେ ତୋର ଲଙ୍କାପୁର ରହିଲାଟି ଜାଣ। ନୋହିଲେ ମୁଁ ପାଡ଼ିବି ଜାଣ ଏ ମୋ ପଣ। ଏମନ୍ତେ ଶ୍ରୀମୁଖ ଲେଖି ଅମ୍ବା ହସ୍ତେ ଦେଲା। ଘେନି ଅମ୍ବା ସୁର ତହୁଁ ତୁରିତେ ଚଳିଲା। ଲଙ୍କାରେ ମିଳିଲା ଯାଇ ଦିବା ଅର୍ଦ୍ଧ ଠାରେ। ମେଘନାଦ ପାଚେରିକି ଦେଖେ ଖଣ୍ଡେ ଦୂରେ। ତାହାକୁ ଡେଇଁ ସେ ଶୂନ୍ୟ ମାର୍ଗେ ଗଲା ଚଳି। ସ୍ୱର୍ଣ୍ଣମୟ ଲଙ୍କାପୁର ଦେଖେ ମହାବଳୀ। ରାବଣ ଜଗତି ଦେଖେ ମଧୁବନ ତୋଟା। ଗହ ଗହ ଲାଗିଅଛି ତହିଁ ସଭା ଗୋଟା। ନରାନ୍ତକ ଦେବାନ୍ତକ ଆଦି ମହାବୀରେ।
ବସିଛନ୍ତି ମତ୍ତ ସିଂହ ପ୍ରାୟ ଶେଷ ଭାରେ। ଜଗତି ଉପରେ ବସି ଅଛଇ ରାବଣ। ଏମନ୍ତ ବେଳେ ମିଳିଲା ଅମ୍ବା କରି ଟାଣ। ବୋଇଲାରେ 10 ଶିର ଘେନ ତୁ ଶ୍ରୀମୁଖ। ବିଲଙ୍କା ରାବଣ ଯାର 100ଟା ମୁଖ। ଏମନ୍ତ ଶୁଣି ରାବଣ ଉଚ୍ଚ ସ୍ୱରେ ହସି। ବୋଇଲା ଶ୍ରୀମୁଖ ଗୋଟା ପଡ଼କିନା ବସି। ଏମନ୍ତ ଶୁଣି ଅମ୍ବା ଶ୍ରୀମୁଖ ଫିଟାଇ। ପଢ଼ନ୍ତେ ସଭାରେ ଦୃଷ୍ଟି ଅଛି ତାର ତହିଁ। ଶୁଣି ଶୁଣି ରାବଣ ଯେ କୋପେ ହେଲା ରଙ୍ଗ। ଯଷ୍ଟି ପ୍ରହାରେ ଯେ ସନେ ଗର୍ଜଇ ପନଗ। ତେସନେ ଗର୍ଜନ୍ତେ ଭଏ କମ୍ପେ 3 ପୁର। ଚକ୍ଷୁରଙ୍ଗ ବନ ବାଳ ସୂର୍ଯ୍ୟ ପରକାର। ବୋଇଲା କାହିଁର ତୁରେ ଅଧମ ଜ୍ଞାନ। ଶ୍ରୀମୁଖକୁ ଘେନି ତୋର ପଳା যাব ହନ। ନହିଲେ ତ ଶିର ଖଣ୍ଡ ଖଣ୍ଡ କରିଦେବି। ଏମନ୍ତ କହି ଧଇଲା ମୂର୍ତ୍ତି ଭୈରବୀ। ଚନ୍ଦ୍ରହାସ ଖଡ଼ଗକୁ ଝମକାଇ ଦେଲା। ଦେଖି ଭୟେ ଅମ୍ବାସୁର ତହୁଁ ପଳାଇଲା। ସହସ୍ର ଶିରା ଛାମୁରେ ମିଳିଲା କଜାଇ। ଭୟରେ ସର୍ବାଙ୍ଗ ଯାକ ତାହାର କମ୍ପଇ। କେଶବାସ ସମ୍ଭାଳ ଦେହ ଯାକ ଝାଳ। ମୂର୍ଚ୍ଛା ଯାଇ ପଡ଼ିଲା ସେ ଆସ୍ଥାନର ତଳ। ପାତ୍ର ମନ୍ତ୍ରୀ ତାହାକୁ ଚେତା କରାଇଲେ। ଜଳ ସିଞ୍ଚି ସୁସ୍ଥ କରି ଧରି ବସାଇଲେ। ବୋଇଲେ କି ହେଲା କହ ଆରେ ଅମ୍ବାସୁର। ଏମନ୍ତ ଶୁଣି ବୋଲଇ ଶିରେ ଦେଇ କର। ଭୋମଣି ମାକି କହିବି ଗଲି ଆଜ୍ଞା ଘେନି। ପୁରକୁ ଦେଖି ପବିତ୍ର ହେଲା ଚକ୍ଷୁ ବେଣୀ। ମେଘନାଦ ନାମେ ଅଛି ଏକଇ ପାଚେରୀ। ଉତ୍ସର୍ଗ ତାହାର ପ୍ରାୟ ହେବ ଜୁଣ 4। ତାହାକୁ ଡେଇଁ ମୁଁ ଶୂନ୍ୟ ମାର୍ଗେ ଗଲି ଉଡ଼ି। ଧନ୍ୟ ସେହି ପୁର ଗୋଟି ଯେହୁ ଅଛି ଗଢ଼ି। ଉପମା ଦେବାକୁ ତାକୁ ନାହିଁ 3 ପୁରେ। ତହୁଁ ଯାଇ ମିଳିଲି ମୁଁ ତାହାର ସଭାରେ। କି କହିବି ମୁହିଁ ସେହି ସଭାର ମହିମା। ଏକେ ଏକେ ବୀର ତହିଁ କରନ୍ତି ଗାରିମା। ଜଗତିର କଥା ମୁହିଁ କି କହିବି ତୋତେ। ହୀରା ନୀଳା ଖଞ୍ଜା ସବୁ ସୁବର୍ଣ୍ଣର କାନ୍ଥେ। ତହିଁର ଉପରେ ବସି ଅଛି 10 ଶିର। ଶ୍ରୀମୁଖ ପଢ଼ନ୍ତେ ଶୁଣି କୋପିଲା ଅସୁର। ତାହାର ମୂରତି ଦେଖି ଅଇଲି ପଳାଇ। ସାକ୍ଷାତ କି ପଛରେ ସେ ଅଛଇ ଗୋଡ଼ାଇ। ବଡ଼ ପ୍ରତାପୀ ଅଟଇ ଦେଖି ମାଡ଼େ ଡର। ବିଚାରି ମଣିମା ଯାହା ଇଚ୍ଛା ତାହା କର। ଏମନ୍ତ ଶୁଣି ସହସ୍ର ଶିରା କୋପ କଲା। ଭୟଙ୍କର ମୂର୍ତ୍ତି ଧରି ଏକାକେ ଉଠିଲା। ଲୁହାର ମୁଷଳ ଏକ ଧରି ଅଛି କରେ। ଅସୁରଙ୍କୁ ବୋଇଲେ ତୁ ଥାଅ ଏ ନଗରେ। ଏକାକେ ଯାଉଛି ମୁହିଁ ଉପାଡ଼ିବି ଲଙ୍କା। ମୁଣ୍ଡାଇଏ କ୍ଷଣି ଘେନି ଆସିବି ବିଲଙ୍କା। ଏମନ୍ତ କହି କୋପରେ ଧାଇଁଲା ଅସୁର। କଳା ମେଘ ଖଣ୍ଡ ପ୍ରାୟ ଦିଶଇ ଶରୀର। 200 ଯୋଜନ ପ୍ରାୟ ବଢ଼ାଇଛି କାୟା। ଶୂନ୍ୟ ଗମନ କରଇ ନିର୍ଦୟା ନିର୍ଭୟା। ମହାଭୟଙ୍କର ରୂପ ଘୋଟିଛି ଗଗନ। ଲଙ୍କାର ଅସୁର ଦେଖି ଭୟେ ଛନ ଛନ। କେବଲଇ କଳା ମେଘ କେବଲଇ ଗିରି। କେବଲଇ ଭୂତ ଯାଏ ଗଗନ ଆବରି। କେବଲଇ ଆସୁଅଛି ନିଶ୍ଚୟ ଅସୁର।
ଛାରଖାର କରିବ ଏ ଆମ୍ଭ ଲଙ୍କାପୁର। ଏମନ୍ତେ ଭାଳନ୍ତି ତହିଁ ଅସୁର ସୁରୀ, ଦୂତ ଧାଇଁ ଯାଇ ବେଗେ କର ଯୋଡ଼ି କରି। ମଣିମା ବୋଲି ଉଚ୍ଚେ ଛାଡ଼େ ରଡ଼ି, ଭୋଦେବ ଗଲା ଏଥର ତୁମ୍ଭର ପଦବୀ। ଆକାଶେ ଘୋଟିଆ ଶୋଇ କେବଣ ଅସୁର, କଳା ମେଘ ଖଣ୍ଡ ପରି ଦିଶଇ ଶରୀର। ବେଗେ ଉଠି କ୍ଷଣେ ଦେବ ବିଳମ୍ବନ କର, ଶୁଣି କୋପେ ଆଜ୍ଞା ଦେଲେ ବୀର ଲଙ୍କେଶ୍ୱର। ଆରେ କୁମ୍ଭ ନିକୁମ୍ଭରେ ବୀର ଅତିକାୟ, ଇନ୍ଦ୍ରଜିତ ଆଦି ଯେତେ ବେଗେ ସଜ ହୁଅ। ଘେରିବା ପୁଡ଼ାକୁ ଦୂରୁ ମାର ବେଡ଼ି କରି, ଧାଇଁ ଗଲେ ବୀର ଗଣେ ଅସ୍ତ୍ର ଶସ୍ତ୍ର ଧରି। ମାର ମାର ଧର ଧର ଡାକ ଅନୁକ୍ଷଣେ, ଆସ ଆସ ଚାଲ ଚାଲ କହି ଜଣେ ଜଣେ। ଆଗ ପଛ ଭର ହୋଇ ଧାମନ୍ତି ଗରଜି, ଗହଳ ଚହଳେ ଲଙ୍କାପୁର ପଡ଼େ ଭାଜି। ସହସ୍ର ଶିରା ରାବଣ ଗଗନରୁ ଖସି, ରାଗରେ ଶୂଳକୁ ଦେଲା ଲଙ୍କପୁରେ ଭୂଷି। ଶାବଳ ମାରି ଯେ ସନେ ହୁଙ୍କାକୁ ଟାଡ଼ନ୍ତି, ବଜ୍ରମୁନରେ ଯେ ସନେ ଗିରି ଉପାଡ଼ନ୍ତି। ତେସନ ହୁଙ୍କାର କରି ପ୍ରତାପୀ ଅସୁର, ଶୂଳରେ ତାଡ଼ିଲା ତେଡ଼େ ବଡ଼ ଲଙ୍କାପୁର। ବଡ଼ ବଡ଼ ଶବଦରେ କମ୍ପିଲା ସେ ଭୂଇଁ, ଏମନ୍ତ ଦେଖି ଆସ୍ଥାନୁ ଉଠି ଲଙ୍କ ସାଇଁ। କର ଦୁଇ ଯୋଡ଼ି କଲା ଭଦ୍ରକାଳୀ ସ୍ତୁତି, ଜୟତୁ ମାତ ଅନନ୍ତ ମୂରତି। ଜୟତୁ ମାତ ରକ୍ଷା କର ଆସି, ଜୟତୁ ମାତ କରୁଣା ପ୍ରକାଶୀ। ଜୟତୁ ମାତ ମାନ ଉଦ୍ଧାରିଣୀ, ଜୟତୁ ମାତ ଅଭୟା ତାରିଣୀ। ଏମନ୍ତ ବହୁତ ସ୍ତୁତି କଲା ଲଙ୍କେଶ୍ୱର, ମିଳିଲେ କ ଭଦ୍ରା କାଳୀ ଆସି ତା ଛାମୁର। ବୋଇଲେ ରେ ପୁତ୍ର କିମ୍ପା କରୁଅଛୁ ଭୟ, ନେଇଛୁରେ ବାବୁ ତେଣୁ ମୋହର ଆଶ୍ରୟ। ଏମନ୍ତ କହିଣ ଦେବୀ ବସିଲେ କମାଡ଼ି, ବିଲଙ୍କା ରାବଣ ଲଙ୍କା ନ ପାରିଲା ତାଡ଼ି। ସେଦିନୁ ଲଙ୍କା ଦେବତୀ ନାମେ ହେଲେ ଖ୍ୟାତ, ପ୍ରତିଦିନ ବଳି ଭୋଜା ଦିଏ ଦଶମାଥ। ଲଙ୍କାକୁ ସେଦିନୁ ରକ୍ଷା କଲେ ମହାମାଇ, ଗ୍ରାମ ଦେବତା ରୂପରେ ରହି ପୂଜା ପାଇ। ଗ୍ରାମ ଲୋକ ପୂଜନ୍ତି ଯେ ତାଙ୍କୁ ପ୍ରତିଦିନ, ଶତ୍ରୁ ପଶି ନ ପାରଇ ସେ ଲଙ୍କା ଭୁବନ। ଏମନ୍ତ ବେଳେ ଉଠିଲା ବୀର କୁମ୍ଭକର୍ଣ୍ଣ, ବରଷକ ତାର ହେଲା ସେଦିନ ସମ୍ପୂର୍ଣ୍ଣ। ମଦ ମାଂସ ଖାଇଲା ସେ ପେଟ ପୁରାଇଣ, ଶୁଣିଲା ଲଙ୍କାକୁ ତାଡ଼େ ବିଲଙ୍କା ରାବଣ। ଧାଇଁଲା ସେ ମହାବଳୀ ପରିଘେକ ଧରି, ପିଟିଲା ସହସ୍ର ଶିରା ରାବଣ ଉପରି। ପଡ଼ିବେ ନିଖଣ୍ଡ ହେଲା ତେଡ଼େ ବଡ଼ ଅସ୍ତ୍ର, କୁମ୍ଭକର୍ଣ୍ଣ ବୀର ତହୁଁ ହୋଇଲା ନିରସ୍ତ୍ର। ହସଇ ସହସ୍ର ଶିରା ଟହ ଟହ ହୋଇ, ନ ଜାଣୁ କି ମୁଁ ସହସ୍ର ଶିରା ଯେ ଅଟଇ। ଯାହା ନାମେ ପୁର ନାରୀ ଗର୍ଭ ପଡ଼େ ଖସି, ତୁପାମର ମୋର ସଙ୍ଗେ ଯୁଦ୍ଧ କରୁ ଆସି। ଏମନ୍ତ କହି ପ୍ରହାର କଲା କୋପେ ଶୂଳ, ଉପୁଡ଼ି ପଡ଼ିଲା ଯେହ୍ନେ ଛିନ୍ନ ତରୁ ମୂଳ। ତେଡ଼େ ବଡ଼ ଶୂଳ କୁମ୍ଭକର୍ଣ୍ଣ ଦେହେ ବାଜି, ଦୁଇ ଖଣ୍ଡ ହୋଇ ତଳେ ପଡ଼ିଗଲା ଭାଜି। ନିରସ୍ତ୍ର ହୋଇଲା ତହିଁ ବିଲଙ୍କା ରାବଣ, କୋପ ଭରେ ବୋଲଇ ଯେ ବୀର କୁମ୍ଭକର୍ଣ୍ଣ।
ମରଣ କି ତୋତେ ଏଥେ ଆଣିଛି କଢ଼ାଇ, ତେଣୁ ତୁ ହିଁ ସ୍ୱଇଚ୍ଛାରେ ଆସିଅଛୁ ଧାଇଁ। ମୋର ନାମ କୁମ୍ଭକର୍ଣ୍ଣ ନ ଜାଣୁ ପାମର, ଏହି କ୍ଷଣି ପଠାଇବି ତୋତେ ଯମପୁର। ସହସ୍ର ମୁଣ୍ଡକୁ ତୋର ପକାଇବି ମୋଡ଼ି, ଏହା କହି କୁମ୍ଭକର୍ଣ୍ଣ ଦେଲା ସିଂହ ରଡ଼ି। ରଡ଼ି ଘାତେ ଗିରି ଶୃଙ୍ଗ ଝଡ଼ି ପଡ଼େ ତଳେ, ନିର୍ଘାତ ଶବଦ ଯେହ୍ନେ ପ୍ରଳୟର ଜଳେ। ଏମନ୍ତ ଶୁଣି ସହସ୍ର ଶିରା ଗରଜିଲା, ଗରଜନ ଘାତେ ସିନ୍ଧୁ ଉଛୁଳି ପଡ଼ିଲା। ହସ୍ତି ଯେହ୍ନେ ହସ୍ତି ସଙ୍ଗେ କରଇ ସମର, ତେସନ ଗର୍ଜନ କରି ଦୁଇ ମହାବୀର। ଧରା ଧରି ମରା ମରି ହେଲେ କ୍ରୋଧ ଭରେ, ରାବଣ ମାରଇ ଦୁଇ ସହସ୍ର ହସ୍ତରେ। କୁମ୍ଭକର୍ଣ୍ଣ ଦୁଇ ହସ୍ତେ ମାରଇ ତାହାକୁ, ଜିଣି ନ ପାରନ୍ତି ରଣେ କେହି ଯେ କାହାକୁ। ଦୁହେଁ ମାଲ ଯୁଦ୍ଧ କଲେ ଧରା ଧରି ହୋଇ, ପାଦେ ପାଦ ଛନ୍ଦା ଛନ୍ଦି ହୋଇ ଗଡ଼ି ଯାଇ। ଏମନ୍ତେ ସମର କରୁ ଦିନ ହେଲା ଶେଷ, ଦେଖୁ ଦେଖୁ ରଜନୀ ଯେ ହୋଇଲା ପ୍ରବେଶ। ଖାଲ ଢିପ ସମତୁଲ କଲେ ଦୁଇ ବୀରେ, ପର୍ବତ କି ଲଢ଼ୁଅଛି ପର୍ବତ ସଙ୍ଗରେ। କେହି ତଳେ ପଡ଼େ କେହି ଉପରେ ପଡ଼ଇ, ପୁଣିଲେ ଉଟାଇ ଭୂମି ପରେ ଗଡ଼ି ଯାଇ। ଏମନ୍ତେ ରଜନୀ ଆସି ହେଲା ଅବସାନ, କୁମ୍ଭକର୍ଣ୍ଣକୁ ଯେ ନିଦ୍ରା ଘାରିଲା ବହନ। ତୋଳାଇଲା ବୀରମଣି ଜାଣିନ ରାବଣ, ଅସୁରକୁ ଧରି ପେଲି ପକାଇ କୋପେଣ। କୁମ୍ଭକର୍ଣ୍ଣକୁ ଛଡ଼ାଇ ନେଲା ତହୁଁ ବେଗେ, ଇନ୍ଦ୍ରଜିତ ଉଗାଳିଲା ଅସୁରର ଆଗେ। ଧନୁ ଧରି ବାଣ ବୃଷ୍ଟି କଲା ବୀରମଣି, ଆଷାଢ଼ ଶ୍ରାବଣ ମାସ ଜଳଧାରା ଜାଣି। ତିଳେ ନ ଭେଦଇ ବାଣ ପଡ଼ଇ ଉପୁଡ଼ି, ବେଳୁ ବେଳ ଦାନବ ଯେ ଛାଡ଼େ ସିଂହ ରଡ଼ି। ନରାନ୍ତକ ଦେବାନ୍ତକ ଆଦି ମହାବୀରେ, ଧନୁ ଧରି ବାଣ ବୃଷ୍ଟି କଲେ ତାର ଶିରେ। 7 ଦିନ 7 ରାତି ବାଣ ମାରି ମାରି, ଫାଟି ରହିଲେ ପର୍ବତେ ବାରିଧାରା ପରି। ଧାଇଁଲା ସହସ୍ର ଶିରା କରି ଗରଜନ, ଡରେ ପଳାଇଲେ କେହି ନ ରହିଲେ ପୁଣ। ଦେଖିଣ ରାବଣ ଧନୁ ଧରି ଯୁଦ୍ଧ କଲା, ବାଣରେ ତାହାକୁ ଯହୁଁ ଜିଣି ନ ପାରିଲା। ଧଇଲା ତାହାକୁ ବଳେ କୋଡ଼ିଏ ହାତରେ, ତା ଦେଖି ସହସ୍ର ଶିରା ମହାକୋପ ଭରେ। ଜାବୁଡ଼ି ଧରିଲା ତାକୁ ହସ୍ତକୁ ବିସ୍ତାରି, 2 ସହସ୍ର ହସ୍ତରେ ଅଛି ତାକୁ ଧରି। ଉଠିଲା ଆକାଶ ମାର୍ଗେ ରାବଣକୁ ଘେନି, ଗଗନରେ ଘୋର ଯୁଦ୍ଧ ଆରମ୍ଭିଲେ ବେନି। ପୁଣି ଧରା ଧରି ହୋଇ ପଡ଼ିଲେ ସାଗରେ, ଜଳ ମଧ୍ୟ ଘୋର ଯୁଦ୍ଧ କଲେ ଦୁଇ ବୀରେ। ବହୁତ ଯେ ଜଳ ଜନ୍ତୁ ଗଲେ ଯମ ଘର, ପୁଣି ଧରା ଧରି ହୋଇ ଉଠି ଦୁଇ ବୀର। ପୃଥିବୀ ଉପରେ ଆସି କଲେ କ ସଂଗ୍ରାମ, ତର୍ଜନ୍ତି ଗର୍ଜନ୍ତି ଦୁହେଁ ପାଇ ମହାଶ୍ରମ। ଇନ୍ଦ୍ରଜିତ ଆଦି ବୀରେ ଦେଖୁଛନ୍ତି ରହି, ଦେବତା ଦେଖଣା ହାରି ହୋଇଛନ୍ତି ତହିଁ। ସହସ୍ର ଶିରା ରାବଣ ବସିଲା କମାଡ଼ି, 10 ଶିରା ତଳେ ଥାଇ ଛାଡ଼େ ସିଂହ ରଡ଼ି। ରାବଣ ପାଦକୁ ଧରି ବିଲଙ୍କ ରାଜନ, ବୁଲାଇଲା ଚକ୍ର ପ୍ରାୟ କରି ଗରଜନ। ଦେଖି ଇନ୍ଦ୍ରଜିତ ଆଦି କଲେ ହାହାକାର, କାହୁଁ ଅକାରଣ ଶତ୍ରୁ ହୋଇଲା ଆମ୍ଭର।
सहस्र शिरा बोलई मलु तुरे बे शरण पशि बुड़ी जे छाड़ी देवी तेबे एमंत कही असुर बुलाई बुलाई सुबलया पर्वते कचाड़िला नेई घड़िक परे चेतना पाइला रावण सहस्र शिरा को जाई धरी सपटिण तले पकाइण माड़ी बसिला कोपे गलारे नाभिरे पाद देई जा बुड़ीण अचेतन हेला तेड़े बड़ बलियार धइला ताहार पाद दुई दुई शिर बुलाई बुलाई नहीं पिटिला पर्वते बोइला पामर आसी मलु एबे एथे घड़िके चेतना पाई प्रतापी दईत काया बढ़ाइला 7 योजन पर्यंत ता देखी रावण कोपे काया बढ़ाइला 40 योजन जाए सेही बढ़ीगला दुई वीर बलवंत अटंती अवध्य कोटिए दिवस जाए कले घर युद्ध दुहिंकर भारा सही न पारिला मही बेलु बेल कंपी गला बासुकी जे अही देखी देवताए महाभय पाई गले ब्रह्मा को आगरे जाई बुझाई कहिले निश्चय तोर सृष्टि नाश जीव वेदवर तोहर बरे अवध्य अटे 10 शिर बाळ खिल्या ऋषिंकर बळे बलवंत होइछि सहस्र शिरा प्रतापी दयित विचारिण रख एबे उपाय करिण शुणी ब्रह्मा संगतरे घेनी देवगण मिलिले दुहिंक पासे युद्ध स्थाने आसी देखिले से दुई वीर गिरी प्राय दिशी केतु मंगल पराए युद्ध घोर तर दुहे तो बड़ प्रतापी गर्भी भयंकर षंढ को देखिले षंढ गर्जन जे मंते सिंह को देखी सिंह जेने फुलई बनस्ते तेसने गर्जन करी दुहे फुली जाई समर करंती दुहे छंदा छंदी होई मुंडे मुंड पिटा पिटी हस्ते धरा धरी पादे पाद मरा मरी हुअंती एपरी इंद्रजित आदि वीरे देखुछंती रही पाद भरे दल दल हेउअछि मही एमंत देखी बोइले ब्रह्मार हरह आम्भे जे अटु जगत जन पितामह युद्ध तेजी दुई वीर आम्भ बोल कर अकारणे काहि पाई कोप करी मर एमंत शुणी से दुई कोप करी शांति बोइले आम्भर कथा शुण प्रजापति एमंत शुणी बोइले पद्मजनी ब्रह्मा तुम्भे महिमंडल रे अट घोर कर्मा केते कष्ट सही सृष्टि भिआइछि बाबू तुम्भे किंपाई विनाश कर ताहा सबू एमंत शुणी रावण बोइला तू बुझ काहू आसी मो संगते करे माल युद्ध जेउ लंका को बासव देखी करे शंका जेउ दशानन वीर अटे रण रंका मु वीर थाउए काहू आसी ताड़े पुर एमंत शुणी बोलोई बिलंका ईश्वर आहे ब्रह्मा न जानो कि मोर केते बळ जाहार पादे खटंती देवता सकल ताहार दूत को एही न मानिला पुणी श्रीमुख को न घेनिला एही बिंस पाणी ब्रह्मा बोइले न जानी कर दुहे कली एतिनि भुवने तुम्भे दुई महाबली लंका बिलंका ए दुई राज्य ही समान तू ही दशानन से ही सहस्र आनन तो नाम रावण पुणी ता नाम रावण
ଦୁହେଁ ମୈତ୍ରତ ହୋଇ କରୁଅଛ ରଣ। ଏମନ୍ତ ବ୍ରହ୍ମା ମୁଖରୁ ଶୁଣି ଦୁଇ ବୀରେ, ମୈତ୍ର ହୋଇ ମିଳିଲେ ଯାଇ ଲଙ୍କାପୁରେ। ସହସ୍ର ଶିରାକୁ ଅତି ଗୌରବ କରି, ମାସେ ରଖାଇଲା ପୁରେ ଲଙ୍କା ଦଣ୍ଡ ଧାରି। ଦୁଇ ଜଣଙ୍କର ହେଲା ଅଭେଦ ପୀରତି, ବିଲଙ୍କା ରାଜ୍ୟକୁ ଗଲା ବିଲଙ୍କା ନୃପତି। ସୁଖେ ରାଜ୍ୟ କଲା ତୃଗ ଶୁଣିଲୁ ଗୌରୀ, ବାଲ୍ମୀକ ମୁନି ନାମେ ଯେଉଁ ତପଚାରୀ। ସାମବେଦରୁ କାଢ଼ିଛି ଏ ଅପୂର୍ବ ଗ୍ରନ୍ଥ, ଯାହାକୁ ଶୁଣି ଶୁଣାନ୍ତି ସୁଜ୍ଞ ସାଧୁ ସନ୍ଥ। ଏ ପୁଣ୍ୟ ଗ୍ରନ୍ଥକୁ ଶୁଣି ଭବରୁ ତରନ୍ତି, ଅନ୍ତକାଳେ ବୈକୁଣ୍ଠ ଭୁବନେ ବସନ୍ତି। ତାହା ତ ଆଗେ କହିଲି ମନେ ହେତୁ ରଖ, ଚକ୍ରଧରଙ୍କୁ ଉଦ୍ଧାର କର ପଞ୍ଚମୁଖ।